जुहार नुआखाई एक्सप्रेस संगे मुई अनुराधा खबर मूलकर्मा मुख्य खबर नु विवाद ने क्राइम ब्रांच डीएसपी रमेश द्वारा जाल जाति प्रमाणपत्र देके चाकरी करथुबार आरटीआई तथ्य ने खुलासा ओबीसी एससीबीसी हेतबार बिलके निजके कोंदरा तहसील युक्त जनजाति देखिकि पुलिस विभाग ने चाकरी निखोजर तीन दिन परे भी मिलवा नहीं पता। भुवनेश्वर बरमुंडा बस स्टैंड निखोज होते बलांगीर जिला खैरा गाँव आकाश रणा भुवनेश्वर गणेश साइंस कॉलेज ने पढ़ुचन आकाश भुवनेश्वर खंडगिरी थाना ने परिवार आड़ अभियोग टिकेक वर्षा हेले रास्ता उपरे आंठेक पाइन बछर बछर धरिकिना समस्या संगे जुजुच नुआपड़ा जिला बरपदर अंचलवासी बार बार अभियोग परे भी चुप प्रशासन समस्यार समाधान नहीं हेले आंदोलन चेतावनी गाँ पंचायत दूरता 30 किलोमीटर विकास गुलापी चित्र देखुचन गाँ लुके नुआपड़ा कोमना ब्लक हलुआपारी गाँव ने केते ही विकास शिक्षा स्वास्थ्य सबू आदिवासी लगी सात सपन आरु बढ़ुचे कोरोना संख्या देशे आज 18,000 पार कला संक्रमण 24 घंटा थी 18,819 पॉजिटिव 39 मरण सियाड़े ओडिशा ने दिन के 155 आंकड़ा आयमा पूरा खबर के विवाद ने क्राइम ब्रांच डीएसपी रमेश दोरा जाल जाति प्रमाणपत्र देकिना रमेश दोरा चाकरी करथुबार आरटीआई तथ्य ने खुलासा हिचे बहुत दिन हबा इने के अभियोग हि आउथले भी तांकर उपरे किछि एक्शन या नै जिबा गला बच्छर जने अतिरिक्त एसपी इटा छानबीन करिकिना रिपोर्ट देथिले बरगढ़ तहसीलदार इटा के अस्वीकार करथिले कटक ने क्राइम ब्रांच डीएसपी थिबा रमेश चंद्र दोरा मिछ जाति प्रमाणपत्र ने चाकरी करथुबार अभियोग हिचे रमेश दोरा बरगढ़ बासिंदा से ओबीसी एससीबीसी हेतबार बिलके निजके कंडद्वारा तहसील युक्त जनजाति देखेकिना पुलिस विभाग रे चाकरी करुचन बार बार अभियोग परे भी छानबीन रिपोर्ट आसी सारिथिले भी केनसी एक्शन तांकर उपरे निया नै जिबा जहाँके नेकिना एबे प्रश्नवाची सृष्टि हिचे सुरेंद्र महापात्र आडवोकेट अछंती तांक पिटीशन उपरे इंक्वायरी करियो आसतिले तहसील ऑफिस आउ सेतरे मु किछि तांकर रिप्लाय कलेक्ट करके नौ डॉक्यूमेंट नौ इनक्वायरी रे जहाँ मुझे कहींपरि कि क्राइम ब्रांच बरगड़ आसिक तदंत करवाटा मुझे आपण मूँ ही जानवाप चाहूँ गत 23-10 आमे देलु क्राइम ब्रांच को तीन तदंत अधिकारी जो मैंने कि रमेश चंद्र दोरा जाल सर्टिफिकेट को तदंत करते पक्षपातिता चैलेंज करूँ क्राइम ब्रांच अभियोग आज जी से बरगड़ आई आशा करें निरपेक्षतार सहित तदंत कर जो आदिवासी मानकर अधिकार को शोषण करिसेंती रमेश चंद्र आज को 30 वर्ष रा तांको उचित अधिकार देवा सहित तांको कठोर दंड देबे। पुलिस विभाग रो रिसेप्शन घर पलटिचे गोदाम घर संबलपुर जिला शासन पुलिस ने लुकंक लागि थिबा रिसेप्शन घरे लुके अटकिबा बदले बस्ता बस्ता मुहुल पोच पड़ी रहिचे याडे सियाडे सामान पड़ीथिबार बेलके लुकंक बसबा लागि बनाइथिबार घर पलटिचे गोदाम घर भुवनेश्वर बरमुंडा बस स्टाण्रु निखोज अच्छा खैरा गाँव छात्र 25 तारीख बेलबुड़ा के बंगमुंडानु गोटे प्राइवेट बस थी भुवनेश्वर जाइले 26 तारीख सकालु बरमुंडा बस स्टाण्रु निखोज थे परिवार लुके भुवनेश्वर खंडगिरी थाना ने अभियोग कर बलांगीर जिला बंगमुंडा थाना खैरा गाँव छात्र आकाश रणा बोलिकिना जनापड़े से भुवनेश्वर ने थार गणेश साइंस कॉलेज ने पाठ पढ़ुवार बिल्कि छुट्टी ने घर के आसी आरु छुट्टी सरला बस थी भुवनेश्वर जाइले हेले परिवार लोक कॉलेज कर्तृपक्ष को जोगाजोग करवानु छात्र जनक पहुंची नहीं थिबार खबर पाई अभियोग के तीन दिन हो जाइले भी तांकर खोज खबर नहीं मिली थिबानु एबे परिवार लोक चिंता ने अछन विद्यालय समस्या बुझा संगे छात्र छात्री को पाठ पढ़ाले बंगमुंडा ब्लॉक कपिल भट्टा समिति सभ्य सरकार गाँ गाँ विद्यालय बनईन हेले भित्तिभूमि देखारखा नहीं करुवा लगी छात्र छात्री मैंने भिन्न भिन्न प्रकार समस्यार सामना करुचन गला किछि दिन तले पहलानु अष्टम श्रेणी तक थिबा गुटे स्कूल ने 200 छात्र छात्री पाठ पढ़ुचन आर 200 छात्र छात्री लगी तीनटा श्रेणी गृह अच्छे आर बेले बेले छात्र छात्री मैंने बारंडा नेभिल पाठ पढ़ुवा नहीं कि अर्गस न्यूज ने खबर देखाइला आज बंगमुंडा ब्लक कपिलभट्टा पंचायतर समिति सभ्य केदार भई विद्यालय के पहुँची कि विद्यालय ने लगि रही श्रेणीगृह अभाव आर भिन्न भिन्न समस्या संपर्क ने ग्रामवासी को पचरे बुझी छात्र छात्री मान को पाठ पढ़े
आयबा पंचायत समिति बैठक ने विद्यालय समस्या के जनाबे बोलिकिना से कहिछन। ओलार पंचायत समिति सभ्य अर्गस न्यूज़ प्रसारण देखला पर आज पपला पटा यूपी स्कूल के बुले आसती आउ इन देखली जे एक रु अष्टम क्लास तक अच्छे इन श्रेणी केवल तीन टा अच्छे जहाँ मात्र के मैंने छात्र छात्री मैंने बसवार लगे बहुत असुविधा होचे जनता के आम इन बसवार लगे बाहर मैं बाहर ने बसवा पड़े जेहेतु श्रेणी गृहरी श्रेणी गृह कोठरी अभाव आई देखली गोटे पीरियड क्लास कल आज बहुत खुशी लगला तो मुझे आगामी पंचायत समिति बैठक ने उपस्थापन करी जो कपला भटा यूपी स्कूल मैं श्रेणी गृह अभाव अच्छे इन कल श्रेणी गृह करा उपस्थापना कर। राजस्थान रो हिंदू भाई कन्हैया को नृशंस हत्या घटना प्रतिबाद कले बजरंग दल बलांगीर ने बजरंग दल आड़ धारणा कर दल आड़ जिलापाल कार्यालय सामने विक्षोभ करते बजरंग दल कर्मी मैंने तथा धारणा दिग्री आम इस्लामिक जिहादी मान कुशपुतलिका दाह करूँ गत 28 तारीख आपण मैं समस्त जानते गत 28 तारीख राजस्थान उदयपुर ठारे जड़े हिंदू युवक कन्हैया लाल सोशल मीडिया गोटे साधारण समर्थन जनकर नुपुर शर्मा समर्थन जनकर गोटे पोस्ट करते टेलर दुकान अच्छे टेलर दुकान को जाकर इस्लामिक जिहादी मैंने हाणीकोरी निर्मम भाव हत्या कर तो आम घटना को तीव्र विरोध करी आंदोलन करूँ प्रतिवाद जनईलु आईटा प्रथम घटना नहीं से आप देख जानते भारत बर्ष बहुत दिन रु बहुत वर्ष रु इस्लामिक जिहादी मैंने आतंक मचे चलीछन सब बेले हिंदू मान नरसंहार चलीछन काश्मीर पंडित नु आरंभ कर आज तक बारंबार बारंबार हिंदू मैंने इस्लामिक जिहादी मान आक्रोश शिकार होतु आम यहाँ भावार कथा जमने ये साहस पाचन के कारण इम को अन्य देश रु इस्लामिक संगठन मैंने सपोर्ट करुछन कारण पाकिस्तान साई मान लिंक अच्छे आतंकवाद साई मान लिंक अच्छे एनआईए तार तदन करवार कथा आरु आम दावी करुँ जे भारत सरकार को जेन इस्लामिक जिहादी मैंने यही काम मैंने करुछन तांकु जनसाधारण सामने फांसी दि जाऊ। कुर्दुटे समस्या किंतु समाधान नहीं न गाँ पंचायत पहुँचवाक 30 किलोमीटर बाट चलवाके पड़वा विश्वास ना हेबान ना देखु रिपोर्ट। गाँ पंचायत दूरता 30 किलोमीटर विश्वास नहीं हेले बी कथाटा सत् सेंता गोटे गाँ हूँ नुआपड़ा जिला कोमना ब्लक हलुआपाली गाँ सुनानेड़ा अभयारण्य अंचल प्राकृतिक सौंदर्य भरपूरी अंचल मझीभागे रही हलुआपाली गाँव में रोकवार आदिवासी संप्रदायर बहुटे लुके जंगल सामान आनिकी बिकले जाकर पर चलसी जदि किसी समस्या जनावाकी थी तो हलुआपाली गाँ नु निजर पंचायत जीवाके 30 किलोमीटर नु अतका बाट चलसन जदि सर्टकट रास्ता देखे तो पादचला घाटी रास्त 4 किलोमीटर जीवाके पड़सी साप्ताहिक बजार लगिर भिल निजर जीवन के बाजी रे लगे कि ई रास्त जाना आना करसन लोक माने जंगली जंतु डर भी रही बहुत थर अघटन रक्षा पाई अभियोग करसन गाँ लुखे सुनाबेड़ा दुर्गम अंचल विकास लगी काम करुथवार चकुटिया भुंजिया विकास संस्था हलुआपाली गाँ के जुड़वा के दावी करिछन सियालटी पंचायत सरपंच एबे जेन रास्ता देखले आज्ञा से रास्ता रे आमे आमर सियालटी पंचायत के चार लाग जेसु 30 किलोमीटर पाखा पुई पड़सी आ बहुत समस्या अच्छे जेन एनर्जी जेन सी काम मैंने अच्छे से काम भी पैसा मैंने नहीं पड़वार जेन मैंने भत्ता मिलुचे से मानकर भी एबे जेन सरकार गोटे व्यवस्था कला जेन अकाउंट हिसाब से डालुछन सेटा भी पे नहीं पार्बार लोक आदि गोटे बुढ़ा लोक जी नहीं पार्स बेले से 200 टाँह कि 150 टाँह दे कर तार गाड़ी भाड़ा पेट्रोल दे कर नवा गोटे लोक के बेले से भत्ता 200 टाँह दे क्या पोसा भाई दुई तीन दिन तले आमर नूतन भाव जेन कर कलेक्टर तांकु मुई ये हलुआपाली दुर्गम अंचल समस्या नहीं कर जाइ जे दुर्गम अंचल सबु गाँ के सीबीडीए स्कीम रे जड़ी थी कि अग्रगति चलीछे किंतु ये दुर्गम अंचल गुटे गाँ जेनटा कि हलुआपाली सीबीडीए रे जॉइंट करानी हेबा
ତାଙ୍କୁ ଜଏନ୍ କରିଦେଲେ ସେମାନେ ବି ସେ ସରକାରର କିଛି ସୁବିଧା ପାଇପାରତେ। ସେଠି ବି ଡି ଓ ଟିମ୍ ସହିତ ଭିଜିଟ୍ କରିଥିଲେ ବି ଡି ଓ ତାଙ୍କ ଜେଇ ପ୍ଲସ୍ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର୍ସ। ତା ପାଇଁ ଅଲରେଡ଼ି ରାସ୍ତା ଅଛି, କିନ୍ତୁ ସେ ରାସ୍ତାରେ 35 କିଲୋମିଟର ଯିବାକୁ ପଡ଼ିବ। ଯଦି ସର୍ଟକଟ୍ ରାସ୍ତା କଲେ ସେଠୁ ଆଉ 5-6 କିଲୋମିଟର କମିଯିବ, ବେଶୀ ତ କମୁନି। ସେଟା ମଧ୍ୟ ଆମେ ଟ୍ରାଏ କରୁଛୁ ମନରେଗାରେ, ଯଦି ହେବ ଆମେ ସେ ମନରେଗା ଦ୍ୱାରା ମାନେ ରାସ୍ତାଟା କରିପାରିବା। ହଲୁଆପାଲି ଗାଁର ସମସ୍ୟା କଥା କହିଲେ ନେଇ ସରେ, ଖାଲି ଯେ ପଞ୍ଚାୟତ କାର୍ଯ୍ୟାଳୟନୁ ବହୁତ ଦୂରେ ଥିବା ନୁହଁ, ଗାଁର ବିକାଶ ହେଇନି ପାର୍ବାର ଇ କଥା ନାଇଁ। ସେ ଗାଁରେ ଆବାସ ଯୋଜନାରେ ଘର ବି ନାଇଁ ଆଇବାର, ବହୁତ ଲୋକ ଏବେ ବି ଭତ୍ତା ନୁ ବଞ୍ଚିକିନା ଅଛନ୍। ପାନୀୟ ଜଳ ଯୋଗାଣ ଲାଗି ପାଇପ୍ ତ ବିଛେଇ ଦେଲେ, ହେଲେ ଦିନଟେ ବି ପାଇ ନେଇ ଆଇଲା। ଲାଇଟ୍ ସଂଯୋଗୀକରଣ ହେଇଛେ, ମାତ୍ର ସେଟା ବି କୁନୁଆ ବାଗିର କେତେବେଳେ କେତେବେଳେ ଆଇସି। ସବୁ ଗାଁକେ ଗୋ ବୋର୍ ନଲ୍ ପାଇପ୍ ମାନେ ଘର ଘରକେ ପେନ୍ ଦେଲେ ନା, ଆର୍ ଆମର୍ ଗାଁକେ କେ ହେଲା ହଲୁଆ ପାଲିକେ ଖାଲି ନଲା ବସେଇ ଦିଛ, ପେନ୍ ନି ଛାଣବାର୍ କି ଦେବାର୍ ନି। ଆମେ କୁଆଁର ପେନ୍କେ ଖୋଉଛୁଁ, ଗାଧୁଛୁଁ, ସବୁ କରୁଛୁଁ। ହେଥିର୍ଲାଗି ଗୋଲାଟା ଖାଁସି ସର୍ଦି ହେଇଯାଉଛେ, କାହାକେ ଝାଡ଼ା ବି ହେଇଯାଉଛେ। ଡାକ୍ତର ମାନେ କହେସ ଯେ କୁଆଁର ପେନ୍ ନି ପିଇବ ବୋଲି କହେସ। ଆମେ ଖଟେ ନେ ବହି କରିନେସୁଁ, ଡଙ୍ଗର ଉତରେସୁଁ, ହେ ବାଟନୁ ଆମ୍ବୁଲାନ୍ସ ଗାଡ଼ି ହେଲେ ଯୁଗରାସୁଁ ଆର୍ ନେସୁଁ। ଆର୍ କିନ୍ ମେଲେରିଆ ଫେଲେରିଆ ହେଲେ ବି ଡକ୍ଟର ମିଳେନି, ଔଷଧ ପତର ମିଳେନି, ଗୁଣିଆ ଧେରି ମିଳେନି। ହେତ୍କି ଗୋଟେ ଆମର ରାସ୍ତା ଅଟେ ହଉ, ଆର୍ ଗାଁ ଖୋଲି ଟିକେ ଭଲ ଭାବରେ ଥ, ଆମର ଗାଁର ସୁବିଧା କର। ଆମକେ ରୋଡ୍ ଦରକାର ଆଜ୍ଞା, ଆମକେ ଇଛନ୍ ତଲ୍କେ ଆମକେ ଆନା ଜାନା ହେବାକେ, ଆମ ସିଆଲଟି ପଞ୍ଚାୟତ ହଉଛେ ଆଜ୍ଞା, ଡଙ୍ଗ ଚଢ଼ବାର୍ ପଡ଼ୁଛେ। ଇଛନ୍ ଆମେ କେନ୍ ଦୁଃଖାଲି ସୁଖାଲି ଗୋଟେ ହେଇଗଲା, କେନ୍ ପିଲା ହାରି ଦୁଃଖ ଗୋଟେ ହେଇଗଲା ବେଲେ ଆମକେ ଖୁବ୍ ଡରି ଯୋଶି ଆଜ୍ଞା। କେତେ ଡୋଲା ଭାବେ ନେମୁ, କେ ଛୁମେ ଯାଏ ଆମର ଇଲେକ ହସ୍ପିଟାଲ ବି ନେଇ କିଛି ଟାଇମ୍ ବି ନେଇ ନେଉସୁଁ ନୂଆପଡ଼ା। ଇଟା ପିଲାହାରି କେନ୍ ଡ୍ୟାମେରିଆ ସିମ୍ରିଆ କେନ୍ କାହାକେ ଜଳ ଗୋଟେ ମୁଡ଼ି ଘୋଟେ ଧରଲା ବେଲେ ଆମକୁ ଖୁବ୍ ଅସୁବିଧା ହେଉଛି ଆଜ୍ଞା। ଆମକେ ଦୌଡ଼ ଆଠା ଟିକେ ହଉ। ବଡ଼ ପ୍ରଶ୍ନ, ହଲୁଆପାଲି ନେଇ କେବେ ପହଞ୍ଚିବା ସରକାରୀ ଯୋଜନା? ବିପଦପୂର୍ଣ୍ଣ ଘାଟି ରାସ୍ତାରେ ଆର୍ କେତେ ଦିନ ଜାନାନା କରିବେ ହଲୁଆପାଲି ବାସିନ୍ଦା? ନୂଆପଡ଼ାନୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅଗସ୍ ନ୍ୟୁଜ୍। ଆଗକେ ବି ଖବର ଦେଖମା, ଏବେ ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ଉତରୁ ସ୍ୱାଗତ, ଖବରକେ ଫିର୍ମା। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା ଲାଗି ବନେ ଦିନୁ ଦାବି ଜୋର ଧରି ଆଉଛେ। ପଶ୍ଚିମ ଓଡ଼ିଶାର ଆଇନଜୀବୀ ସଂଘ ଆର୍ ଜନସାଧାରଣ ଭିଲ୍ ଆନ୍ଦୋଳନ କରିଆଉଛନ୍, ହେଲେ ଏବେ ତ କିଛି ପଦକ୍ଷେପ ନିଆ ନେଇଯିବାର, ଯେନ୍ଟା ଗୋଟେ ଦୁଃଖର ବିଷୟ। ଇ ବାବଦନେ ଅଲିକ ଓକିଲ ସଂଘର ସଦସ୍ୟମାନେ କହିଛନ୍, ଆଇବାର ଦିନକେ ଆନ୍ଦୋଳନ ଜୋରଦାର ଧରବା ବୋଲିକିନା ଚେତାବନୀ ଦେଇଛନ୍। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା ଲାଗି ଦାବି ବନେ ଦିନୁ ଜୋର ଧରି ଆସିଛେ, ହେଲେ ଯେ ଦେଖମା ଯେନ୍ ସମ୍ବଲପୁର ଜିଲ୍ଲାର ଯେନ୍ ଆଇନଜୀବୀ ସଂଘ ରହିଛନ୍, ଜନସାଧାରଣ ବି ଇଥିର୍ ଲାଗି ବନେ ଆନ୍ଦୋଳନ ବି କରବାରଟା ଆଗରୁ ଦେଖବାର୍କେ ମିଳିଛେ, ହେଲେ ଇତକର କୌଣସି ପ୍ରକାର ପଦକ୍ଷେପ ନିଆ ନାଇଯାଇ ସିଧାସଳଖ ଯୋଡ଼ି ହେଇଛନ୍। ତାଙ୍କର ପ୍ରତିକ୍ରିୟା ମାନେ ନେମା ଆଜ୍ଞା, କାଣା କହିବେ ଯେନ୍ ଇ ପ୍ରକାର ଯେନ୍ ଯେନ୍ ବ୍ୟବସ୍ଥା ରହିଛେ ବାରମ୍ବାର ଦାବି କରବାର ସତ୍ତ୍ୱେ ବି କିଛି ନାଇଁ ଶୁଣିବାର, କାଣା କହିବେ? ଦେଖନ୍ତୁ, ବିଗତ 2013 ତ ଅନବରତ ଆନ୍ଦୋଳନ ଚାଲି ଆସିଛେ, ଏବଂ ଆପଣମାନେ ଲୋକ ଜନମତ ଏବଂ ଲୋକ ସମର୍ଥନ ଆପଣମାନେ ଦେଖିଥିବେ ବିଗତ ଦିନମାନଙ୍କରେ, ଏବଂ ସମସ୍ତଙ୍କର ଜନ ଅସନ୍ତୋଷ ପୁରିଗଲାନ। ସେ ଯାହା ହଉ ଲେଟ୍ରେ ହେଲେ ବି ଏଛେନ୍ ଦେଇଛନ୍ ମାନ୍ୟବର କେନ୍ଦ୍ର ଆଇନ ମନ୍ତ୍ରୀ, ତାଙ୍କୁ ସ୍ୱାଗତ ଜଣାଉଛୁ ଯେ କିଛି ଲେଟ୍ ହେଲେ ବି ଆଜି ଦେଇଛନ୍ ରାଜ୍ୟ ସରକାରଙ୍କୁ ଯେ ଠୋସ୍ କମ୍ପ୍ଲିଟ୍ ଏବଂ କମ୍ପ୍ରିହେନ୍ସିଭ୍ ପ୍ରପୋଜାଲ୍ ଦିଅ। କମ୍ପ୍ରିହେନ୍ସିଭ୍ ଠୋସ୍ ବୋଇଲେ ସବୁ ସ୍ଥାନ ସାଙ୍ଗରେ ଟେରିଟୋରିଆଲ୍ ଜୁରିଡିକ୍ସନ୍ ଦେବେ, କମ୍ପୋଜିସନ୍ କେତେ ଜଣିଆ ଜଜ୍ ହେବେ, ଲ୍ୟାଣ୍ଡ ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର୍ ସବୁ ସମସ୍ତ ପ୍ରକାର ବିଧି ବିଧାନ କରିକିରି ମାନେ କେନ୍ଦ୍ରକୁ ପଠାବେ। ଏବଂ ଆଉ ଗୋଟେ ମୁଖ୍ୟ ରହୁଛେ ଇଏ ରାଜ୍ୟ ଆମର ଚିଫ୍ ଜଷ୍ଟିସ୍ଙ୍କର ବିଚାର ବିମର୍ଶ କରିକିରି ଯେନ୍ ଭ୍ୟୁଜ୍ଟା ନେବାର କଥା। ଦେଖୁନ୍, ଯଦି ଆପଣ ପୁରା ଇତିହାସକୁ ଦେଖିବେ, ଆନ୍ଦୋଳନ ଯେନ୍ ଦିନ ହେଲାନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଦେଖିଲେ କେନ୍ଦ୍ରକୁ, କେନ୍ଦ୍ର ଚିଠି ଦେଖୁଛେ ମାନ୍ୟବର ହାଇକୋର୍ଟକୁ, କି ହାଇକୋର୍ଟ ତୁମେ ତୁମର ବିଚାର କରିକି ଦଉନ୍ କି ହାଇକୋର୍ଟ ବେଞ୍ଚ ହେବାର ଜଷ୍ଟିଫାଏ ଅଛେ କି ନାଇଁନ। ବିଗତ 3-4 ବର୍ଷ ହେଲାନ ହାଇକୋର୍ଟ କଟକର କିଛି ଓକିଲଙ୍କର ପ୍ରଭାବରେ ଆସି
ତାଙ୍କ ନିଷ୍ପତ୍ତି ନେଇ ନାଇଁ ପାର୍ବାର୍, ଯେନ୍ଟାକି ଅତି ଦୁର୍ଭାଗ୍ୟଜନକ ଏ। ଯଦି ହାଇକୋର୍ଟ ଗୋଟେ ନିଷ୍ପତ୍ତି ନେଇ ନାଇଁ ପାର୍ବାର୍, ତାଙ୍କ ପ୍ରେସର୍ରେ ଆସୁଛନ୍, କି ପ୍ରକାର ଏ ରାଜ୍ୟର ତାଙ୍କର ଆଇନ ଚଳବା ମୁଁ ତ ବୁଝି ନାଇଁ ପାର୍ବାର୍। ତ ନିଶ୍ଚିତ ଭାବେ ଆମର ଦାବି ରହିବା ଯଥାଶୀଘ୍ର ମାନ୍ୟବର ହାଇକୋର୍ଟ ତାଙ୍କର ମତାମତ ଦଉନ୍, ଆଉ ଏ ମତାମତକେ ନେଇକିରି ରାଜ୍ୟ ସରକାର ପୁନର୍ବାର ଚିଠି ପଠଉନ୍, ଆଉ କେନ୍ଦ୍ର ସରକାରକୁ ଆମେ ଦାବି ରଖିବୁ ଚିଠି ପାଇକି ଯଥାଶୀଘ୍ର ବେଞ୍ଚରେ ପ୍ରତିଷ୍ଠା କରୁ। କାହାରି ଏଥିରେ ଆନ୍ତରିକତା ନାଇଁନ, ଯଦି ସେମାନଙ୍କର ଭିତରେ ପ୍ରକୃତରେ ଯଦି ତାଙ୍କର ମନୋଭାବରେ ଯଦି ବେଞ୍ଚ ସ୍ଥାପନା କରବାର୍ ଲାଗି ଯଦି ତାଙ୍କର ଆନ୍ତରିକତା ଥିତା, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଦିଲ୍ଲୀ ଯାଉଛନ୍, କେନ୍ଦ୍ର ନେତାମାନଙ୍କର ସାଙ୍ଗେ ଭେଟୁଛନ୍, ଯାଇକିରି ପ୍ରଧାନମନ୍ତ୍ରୀଙ୍କୁ ଭେଟତେ, ଲ ମିନିଷ୍ଟରକେ ଭେଟତେ, ଆଉ ଠୋସ୍ ପ୍ରସ୍ତାବଟା ରଖବାର କାଣ ଅସୁବିଧା ଅଛେ? ଯଦି ସେମାନେ ତାଙ୍କର ଯେ ଆମର ଯେନ୍ ଡିମାଣ୍ଡ ଦିଆହେଇଛେ ସିଏସି ଅନୁସାରେ ନାଇଁ କଲେ, ତାହେଲେ ଆଉ ଆମର ଧୈର୍ଯ୍ୟ ବି ହରେଇଦେମୁ, ଏବଂ ଇତାର ପରେ ଯେନ୍ ବିକଳ୍ପ ପରିସ୍ଥିତି ସୃଷ୍ଟି ହେବା, ସେଥିଲାଗି ସରକାର କେନ୍ଦ୍ର ସରକାର ଓ ହାଇକୋର୍ଟ ନିଜେ ଦାୟୀ ହେବେ, ଦରକାର ପଡ଼ିଲେ ହାଇକୋର୍ଟକୁ ବି ବନ୍ଦ କରିଦିଆଯିବା। ସେଇଦିନ ଏଇଟା ଗୋଟେ ସରକାର ହାଇକୋର୍ଟ ଆଉ କେନ୍ଦ୍ର ସରକାର ଇଏ ତିନି ଜଣଙ୍କୁ ଗୋଟେ ଚେତାବନୀ ଦେଉଛୁ, ଆମେ ଚେତାବନୀ ଦିବସ ଗୋଟେ ବାଗି ଦେଉଛୁ ଯେ ତୁମେ ଯଦି ଏଇଟା ଆମର ଡିମାଣ୍ଡ ଫୁଲଫିଲ୍ ନାଇଁ କଲ, ତାହେଲେ ଆସନ୍ତା ଦିନରେ ସବୁଗୁଡ଼ାକ ବନ୍ଦ କରିଦିଆଯିବ, ଆଇ ମିନ୍ ଦରକାର ପଡ଼ିଲେ ହାଇକୋର୍ଟ ବି ବନ୍ଦ କରିଦିଆଯିବା। ନିହାତି ହିସାବରେ ଯେନ୍ତା ହିସାବରେ ପ୍ରତିକ୍ରିୟା ନେଉଥିଲା ଆଇନଜୀବୀ ମାନେ ଆମର ସାଙ୍ଗେ ଯୋଡ଼ିକି ହୋଇଥିଲେ, ଯେ ଯଦି ଆଗାମୀ ଦିନରେ ଇତାର ବିଷୟରେ ଯଦି କୌଣସି ପ୍ରକାର ପଦକ୍ଷେପ ନିଆଯାଏ ତୀବ୍ର ଆନ୍ଦୋଳନ କରାଯିବା ବୋଲି ଓକିଲ ସଂଘ ଚେତାବନୀ ଦେଇଛେ। ସମ୍ବଲପୁରରୁ କ୍ୟାମେରା ପର୍ସନ ଅଜିତକର ସାଙ୍ଗେ ସୁଭାଷ ବାରିକ, ଅର୍ଗସ ନ୍ୟୁଜ। ସିଆଡ଼େ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଉପରେ ପଦକ୍ଷେପ ନେବା ଲାଗି ରାୟ ସରକାରଙ୍କୁ 30 ତାରିଖ ତକ ମହଲତ ଦେଇଥିଲା ପଶ୍ଚିମ ଓଡ଼ିଶା ଓକିଲ ସମୂହର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଏବେ ତକ ରାୟ ସରକାରଙ୍କର ଆଡ଼ୁ କେନ୍ସି ପଦକ୍ଷେପ ନିଆଯିବା, ଏନେଇକି ଜୁଲାଇ 8 ତାରିଖ ଦିନ ସଂକଳ୍ପ ଦିବସ ପାଳନ କରାଯିବା ବୋଲି କହିଛନ୍ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆବାହକ ଅଶୋକ ଦାସ। ରାୟ ସରକାର ଖାଲି ଚିଠି ଦିଆ ନିଆଁରେ ନାଇଁ ରହିକି ହାଇକୋର୍ଟ ବେଞ୍ଚ ସ୍ଥାପନ ଦିଗେ କାମ କରବାର ଆବଶ୍ୟକତା ରହିଛି ବୋଲିକିନା ସେ କହିଛନ୍। ଆମେ ସ୍ୱାଭାବିକ ଭାବରେ ଆଶା କରୁଥିଲୁ ଓଡ଼ିଶା ସରକାର 30 ତାରିଖ ଭିତରେ ମାନ୍ୟବର ହାଇକୋର୍ଟ ସହିତ କେନ୍ଦ୍ର ସହିତ କଥାବାର୍ତ୍ତା କରି ଓଡ଼ିଶାରେ ହାଇକୋର୍ଟର ପଶ୍ଚିମ ଓଡ଼ିଶା ବେଞ୍ଚ ସ୍ଥାପନ କରିବାକୁ କଥାବାର୍ତ୍ତା କରିବେ ବୋଲି ଆଶା କରୁଛୁ। ଏପର୍ଯ୍ୟନ୍ତ କିଛି ହେଇନି, ଏବଂ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି ଅନୁସାରେ ଆଗାମୀ 8 ତାରିଖ ଆମେ ସଂକଳ୍ପ ଦିବସ ପାଳନ କରିବୁ ସାରା ପଶ୍ଚିମ ଓଡ଼ିଶାରେ, ଏବଂ ହାଇକୋର୍ଟର ପଶ୍ଚିମ ଓଡ଼ିଶାରେ ବେଞ୍ଚ ସ୍ଥାପନ ପାଇଁ ଆନ୍ଦୋଳନର ଗୋଟେ ନୂଆ ଦିଗକୁ ନେବୁ ଆଗାମୀ 8 ତାରିଖରେ। ରାସ୍ତା କଡ଼େ ଚହଲା ବନାଲା ବନ ବିଭାଗ, ପାଣି ଲାଗି ବନ୍ୟଜନ୍ତୁଙ୍କୁ ସୁବିଧା ହେଲା। ହେଲେ ବର୍ଷା ଦିନ ଆଇଲେ ଆଣ୍ଠେକ ପାଇଁତି ରାସ୍ତାନେ ଯାଆସ କରୁଛନ୍ ଅଞ୍ଚଳବାସୀ, ନା ବନ ବିଭାଗ ନା ଜିଲ୍ଲା ପ୍ରଶାସନ, କାହାରିର ବି ନଜର ନାଇଁ ପଡ଼ବାର। ନୂଆପଡ଼ା ବୋଡ଼େନ ବ୍ଲକ ଭୂଇଁପାନିନୁ ଦେଖମା ଏ ରିପୋର୍ଟ। ରାସ୍ତା ଉପରେ ଆଣ୍ଠେକ ପାଇନ, ଇଟା କେନ୍ସି ବନ୍ୟାଞ୍ଚଳର ଦୃଶ୍ୟ ନାଇଁ ସେ। ବର୍ଷା ଦିନ ଆଇଲେ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ବରପଦର ଅଞ୍ଚଳବାସୀଙ୍କର ଲାଗି ଇଟା ସବୁଦିନିଆ ସମସ୍ୟା। ବଛର ବଛର ଧରିକିନା ଏଇ ସମସ୍ୟା ସଙ୍ଗେ ଯୁଝୁଛନ୍ ଆଦିବାସୀ ଇଲାକା ଲୋକମାନେ। ଏ ଦୃଶ୍ୟ ହେଉଛେ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଭୂଇଁପାଣି ପାଖେ ଥିବାର ବରପଦର। ଚାରିଆଡ଼େ ଜଙ୍ଗଲ ପାହାଡ଼ ଥିବାର ଲାଗି ଠିକ୍ ହିସାବେ ପାଣି ନିଷ୍କାସନ ହେଇନି ପାର୍ବାର, ସେଥିଲାଗି ରାସ୍ତା ଉପରେ ପାଣି ଜମିକି ରହୁଛି। କେତେବେଳେ ଆଣ୍ଠେକ ତ ଆର୍ କେତେବେଳେ ଅଣ୍ଟେକ ପାଇଁ ଯାଆସ କରୁଛନ୍ ଅଞ୍ଚଳବାସୀ। ବନ ବିଭାଗ ଚହଲା ବନାବାର ପରେ ଜଙ୍ଗଲୀ ଜନ୍ତୁଙ୍କର ତ ସୁବିଧା ହେଉଛେ, କିନ୍ତୁ ବଳି ପଡ଼ୁଛନ୍ ଆଦିବାସୀ ଇଲାକା ଲୋକମାନେ। ମହାବନ ବୋଲିକରି ଆଜ୍ଞା ଫରେଷ୍ଟ ବାଲା ବନ୍ଦ ଗୋଟେ ବନେଇଛି ରୋଡ଼ ସାମ୍ନାନେ, ଯେ ରୋଡ଼ ସାମ୍ନାନେ ବନେଇ ଆଜ୍ଞା ଆଜ୍ଞା ଆଇଛନ୍, ପେନ୍ ମାଡ଼ୁଛେ ଆଜ୍ଞା ରାସ୍ତା ଉପରକେ, ପେନ୍ ପେଟିକ ଛାତି ରହିଯାଉଛେ ରୋଡ଼ ଉପରେ, ଆମକେ ଯିବା ଆବା ଲାଗି ଅସୁବିଧା ହେଉଛେ ବୋଡ଼େନ୍କେ। ସେଲଟି ଆମର ଛୁଇ ପେନ୍ ରାସ୍ତା ଗୋଟିକେ ଏଇଟା ଏଇଟା ତ ଖୁବ୍ ଅସୁବିଧା ହେଇଛେ ଆଜ୍ଞା, ଆମେ କେନ୍ତା କରି ଯାଇପାରବୁ, ଅନାଜଣା ହେଇପାରବୁ। ଆମର ଦୁଃଖ ସୁଖ ଗୋଟେ ହେଲେ ବି ଆମର ଗାଡ଼ି କିଛି ଲାଗି ନାଇଁ ପାରୁଛି, ଗାଡ଼ି ଯିବା ଅନାଜଣା ଲାଗି ଖୁବ୍ ଭିଡ଼ ପଡ଼ୁଛେ, ଯିବା ଲାଗି ବେଲେ ଶାଗ ସବଜି ଘିନ୍ବାର ଲାଗି ବେଶୀ ତକଲିଫ୍ ଏ, ଯିବା ଲାଗି ପେନ୍ ପିନି ନହକି କରି ଯିବାଟା ଭିଡ଼େ, ଗାଡ଼ି ବୋହେଇ କରି ନେବ କେତେ, 2 ଲୋକ 3 ଲୋକ ହେଲେ ତ ନେଇ ପାରିବେ, ମୁଇଁ ତ କାଲି ଆସବାର ଥିଲା, କାଲି ପିନି ନେଇ ଆସିପାରି। ପେନ୍ ପେନ୍ ଯଦି କରି କେତେ ପେନ୍ ରହୁଛି ଗୋଟେ ଆଦି ପେନ୍ ହେଇଥିବା, ହଉ ଜାଦା ପେନ୍ ଅଛେ, ଏତିକି ନହକି କରି ଯିବାର ବୋକେ। ଜଙ୍ଗଲ ଭିତରେ ଥିବାର ବହୁଟେ ଛୋଟ ବଡ଼ ଗାଁର ମୁଖ୍ୟ ରାସ୍ତା ସଙ୍ଗେ ଯୋଡ଼ି ହେଇଛି ଏଇ ରାସ୍ତା, ଆର୍ ଏବେ ଏଇ ରାସ୍ତା ଉପରେ ପାଣି ଜମୁଛେ। ରୋଷେଇ ସାମାନ ଆର୍ ଘର ଚଲାବାର ସାମାନ ଆଣବା ଲାଗି ଇ ରାସ୍ତା ଦେଇକି ବୋଡ଼େନ ସହରକେ ଯାଏସନ୍ ଉପାନ୍ତବାସୀ।
ସବୁଦିନ ପାଇଁ ପଶିକି ଜାନାହାନା କରସନ୍ ଲୋକମାନେ। ଏ ରାସ୍ତା ବୋଡେନ୍ ବ୍ଲକର ସିଆଲଟି ନୁ ଉପକା ଗଙ୍ଗାକେ ସଂଯୋଗ କରିଛେ। ରାସ୍ତାନେ ବହୁଟେ ଛୋଟ ବଡ଼ କଲଭର୍ଟ ବିଲ୍ ଧୋଇ ଯାଇଛେ। ଟିକେ ବର୍ଷାରେ ଜଙ୍ଗଲ ଭିତରେ ପାଣି ଜମୁଥିବାର ଅଭିଯୋଗ କରିଛନ୍ ଆଦିବାସୀମାନେ। ହ୍ୱାଇଟ୍ ଯେତେବେଳେ ପାଣି ଯେନ୍ଟା ରାସ୍ତା ମାଗ୍ବା ସେ ହିସାବରେ କେନାଲ ଖୋଳାଯିବା ଆଉ ସେଟା କଜିବ ଗୋଟେ କି କଲଭର୍ଟ ଗୋଟେ ଦିଆହେବା ବେଲାବେଳେ ସେମାନେ ହଁ ଠିକ୍ ଅଛେ ବେଲେ ଆଉ ରାସ୍ତାରେ ଲାଷ୍ଟ ଇମାନେ ନେଇନି ସିଆଡ଼େ ନେଇ ଇଆଡ଼େ କରୁଁ ବେଲେ ତାପରେ ମୁଁ ମନା କଲି ଆଜ୍ଞା। ସେ ମନା କଲା ଭିତରେ ବି ସେମାନେ କଲେ ତ ସେଥିଲାଗି ମୁଇଁ ବି କିଛି କହିନିପାରେ ଫରସିବାନି। ବାର ବାର କହିଲି କହିଲା ପରେ ନେଇ ମାନିଲା ପରେ ମୁଇଁ ଚୁପ୍ ରହିଗଲି। ବର୍ତ୍ତମାନ ଇଚ୍ଛନ ପାଣି ଟାଙ୍ଗି ଦେଲା ପରେ ମୁଁ ଫଟୋ ଫଟୋ ସବୁ ପଠଉଛି ରେଞ୍ଜ ଅଫିସ୍। ନୂଆଗାଁ ବୋଲି ଗୋଟେ ଜାଗା ଅଛେ, ସେ ନୂଆଗାଁରେ ପାଖେ ଗୋଟେ ପୋଖରୀ ତିଆରି ହେଇଛେ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆଉ ସେଇଟା ଅର୍ଦ୍ଧନିର୍ମିତ ଅବସ୍ଥାରେ ଅଛେ ଆଉ ଦୁଇ ବର୍ଷ ହେଇଗଲା ନା ସେନେ ଯେନ୍ ମାନେ ପୋଲିଆ ଯେନ୍ ପୋଲିଆ ଗୋଟେ ଦେବାର କଥା ସେନେ ପୋଲିଆ ଗୋଟେ ବି ନେଇ ଦେବାର। ପୋଲିଆ ନେଇ ଦେବାର ଦ୍ୱାରା ରାସ୍ତାକେ ପେନ୍ କଭର୍ କରୁଛେ, ଓଭରଫ୍ଲୋ ହେଇକରି ଇଆଡ଼କେ ପେନ୍ ଆସିକରି ପେନ୍ ଜମୁଛେ ରାସ୍ତା ଉପରେ, ଯାହାଫଳରେ ଲୋକମାନେ ଯିବାର ଆବାର ଅସୁବିଧା ହେଉଛେ। ଆଉ ଏଇଟାକେ ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ତୁରନ୍ତ ବ୍ୟବସ୍ଥା ନେଇ କର୍ବା ବେଲ୍କେ ଲୋକମାନଙ୍କେ ନେଇକରି ଗୋଟେ ଆନ୍ଦୋଳନ କରାଯିବା। ଗୋଟେ ଆଡ଼େ ବନ୍ୟ ଜନ୍ତୁଙ୍କୁ ପାଇନ୍ ସୁବିଧା ହେଉଥିବାର ବେଲ୍କେ ଉପାନ୍ତବାସୀଙ୍କ ଦୁଃଖ ପାଲଟିଛେ ଚହଲା। ଦୁର୍ବଲିଆ କାମ ଲାଗି ପାଇନ୍ ରାସ୍ତାରେ ରହୁଛେ କି ଖାମଖିଆଲି ହିସାବେ ଚହଲା ବନାବାର ଲାଗି ରେନ୍ତା ହେଉଛେ। ଜଲ୍ଦି ସମସ୍ୟାର ସମାଧାନ ହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ ସ୍ଥାନୀୟ ବାସିନ୍ଦା। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ନୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ବିପଦ ନେ ସଂରକ୍ଷିତ ଜଙ୍ଗଲ, ହଜାର ହଜାର ଏକର ଜଙ୍ଗଲ କାଟିକିନା ପ୍ରସ୍ତୁତ ହେଉଛେ ଚାଷ ଜମି। ଦେବଗଡ଼ ଜିଲ୍ଲାର ବାରକଟ ବନାଞ୍ଚଲ ପାଚେରିପାଣି ବାଲଢି ରାସ୍ତା ମଝି ଭାଗନେ ଥିବାର ସଂରକ୍ଷିତ ଜଙ୍ଗଲ ନୁ ପ୍ରାୟ ଶହେ ଏକର ଜଙ୍ଗଲ ପଦା ହେଇଗଲାନ, କିନ୍ତୁ ବନ ବିଭାଗ ପାଖେ ଇ ନେଇକି କେନ୍ସି ଖବର ନାଇଁନ। ଦେବଗଡ଼ ଜିଲ୍ଲାନୁ ଦେଖମା ରିପୋର୍ଟ। ବିପଦ ନେ ସଂରକ୍ଷିତ ଜଙ୍ଗଲ, ଜଙ୍ଗଲ କାଟିକିନା ହେଉଛେ ଚାଷ ଜମି, ଫାଇଦା ଉଠାଉଛନ୍ କାଠ ମାଫିଆ, ସବୁ ଜାନିକିନା ଚୁପ୍ ବନ ବିଭାଗ। ସଂରକ୍ଷିତ ଜଙ୍ଗଲ ନେ ମାଫିଆଙ୍କ ରାଜ, ଦିନକେ ଦିନ କଟା ହେଉଛେ ହଜାର ହଜାର ଗଛ, ପଦା ହେବାକେ ଲାଗଲାନ ଦେବଗଡ଼ ଜିଲ୍ଲା ପାଉଡ଼ି ସଂରକ୍ଷିତ ଜଙ୍ଗଲ ବାରକୋଟ ବନାଞ୍ଚଲ ପାଚେରିପାଣି ବାଲିଢି ରାସ୍ତାର ମଝି ଭାଗ ନେ ଥିବାର ସଂରକ୍ଷିତ ଜଙ୍ଗଲ ନୁ ପ୍ରାୟ ଶହେ ଏକର ଜଙ୍ଗଲ ପଦା ହେଇଗଲାନ। ଦେଖୁନି ଚିତ୍ରକେ, ଦୁଇ ମାସ ତଲେ ମୂଲ୍ୟବାନ ଗଛ ନେ ଫୁଲ ଥିବାର ଇ ଜାଗା କେନ୍ତା ମରୁଭୂମି ପାଲଟି ଗଲାନ। ଇନୁ ପ୍ରାୟ ପାଞ୍ଚ ହଜାର ମୂଲ୍ୟବାନ ଗଛ କଟା ହେଇଥିବାର ଅଭିଯୋଗ ହେଉଛେ। କିନ୍ତୁ ଦେଖନ୍ତୁ, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଖାମଖିଆଲି ବୁଦ୍ଧି ଦେଖନ୍ତୁ ଯେ ହଜାର ହଜାର ଗଛ ଏଠି କାଟି ଦିଆଗଲାଣି, କିନ୍ତୁ ଏମାନଙ୍କୁ ନଜର ନାହିଁ, ଏମାନଙ୍କୁ ଜଣା ନାହିଁ ଏବଂ ୟା ପ୍ରତି ଯେଉଁ ୟାଙ୍କର ଖାମଖିଆଲି ମନୋଭାବ ଫରେଷ୍ଟ ଡିପାର୍ଟମେଣ୍ଟର ଏବଂ ଫାଇଭ୍ ଟି ସେ କହୁଛି ଆମେ ସ୍ୱଚ୍ଛ ଶାସନ କରୁଛୁ। ଦେଖନ୍ତୁ, ସବୁଆଡ଼େ ଜଙ୍ଗଲ କାଟିକିରି ପଦା କରିଦିଆଗଲାଣି, ୟାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଦୋଷୀମାନଙ୍କୁ ସଜା ଦିଆଯାଉ, ଏଇଟା ଆମମାନଙ୍କର ଦାବି ରହିଛି। ସେଠି ପାଣିରେ ଏତେ ଗୁଡ଼ିଏ ଗଛ କଟା ହେଉଛି ଯେଉଁଟାକି ମନକୁ ଭାରି କଷ୍ଟ ହେଉଛି, ଦେଖିଲେ ଭାରି ଦୁଃଖ ଲାଗୁଛି। ତା ଉପରେ କ'ଣ ପାଇଁ କେଉଁ କାରଣରୁ ସେମାନେ ସେଇ ଗଛ ଗୁଡ଼ାକ କାଟୁଛନ୍ତି, କ'ଣ ତା କ'ଣ ଲାଭ ହେଉଛି, ସେଇ ଜିନିଷ ଉପରେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ମାନେ ଅନୁରୋଧ କରୁଛୁ, ଯାଇକି ସେଟାକୁ ତଦାରଖ କରନ୍ତୁ ଆଉ ତା ଉପରେ ଉଚିତ ପଦକ୍ଷେପ ନିଅନ୍ତୁ। ଆଦିବାସୀ ଅଞ୍ଚଳ ବୋଲି ବନ ବିଭାଗର ପାଦ ନେଇ ପଡ଼ବା, ସେଥିର୍ ଲାଗି ପାହାଡ଼ ଉପରୁ ଜଙ୍ଗଲ କାଟି ଚାଷ ଜମି କରୁଛନ୍ ଆର୍ ଇଟାର ଫାଇଦା ଉଠାଉଛନ୍ କାଠ ମାଫିଆ। ଗଛ କଟା ଯିବା ପରେ ପ୍ରମାଣ ନଷ୍ଟ କରବାକେ ଯାଇକରି ସେନ ନିଆଁ ଲଗାଇ ଦେଉଛନ୍, ସିଆଡ଼େ ବିଭାଗୀୟ ଅବହେଳା ଲାଗିରି ଜଙ୍ଗଲ କ୍ଷୟ ହେଉଥିବାର ଅଭିଯୋଗ କରିଛନ୍ ପରିବେଶ ପ୍ରେମୀ। ଅଲଗା ଆଡ଼େ ଏ ବାବଦନେ ପଚରାବାନୁ ଘଟଣାର ଛାନବିନ କରି କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି କହିଛନ୍ ଦେବଗଡ଼ ଡିଏଫଓ। ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ଘଟଣା, ଆପଣ ଦେଖିଥିବେ ଯେ ପାଚେରିପାଣି ସଂରକ୍ଷିତ ଜଙ୍ଗଲ ମଧ୍ୟରୁ ଦୀର୍ଘ ଦିନ ହେବ ଗଛ କଟା ଚାଲିଛି। ତାର କାରଣ ହେଉଛି ଲୋକମାନେ ଚାଷ କରିବା ପାଇଁ ଗଛ ଶହ ଶହ ସଂଖ୍ୟାରେ ଗଛ କାଟୁଛନ୍ତି, ଦୀର୍ଘ ଦିନ ହେବ କଟା ଯାଇଥିଲେ ସୁଦ୍ଧା ଜଙ୍ଗଲ ବିଭାଗ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ଏବଂ ବର୍ତ୍ତମାନ ଯାହା ଚାଲିଛି ଦେବଗଡ଼ ଜିଲ୍ଲାରେ ଜଙ୍ଗଲ ମାନେ ବିଭିନ୍ନ ଜଙ୍ଗଲରେ ଯେମିତି ଅବାଧ ଗଛ କଟା ଚାଲିଛି, ତେଣୁ ଆପଣ ପ୍ରଶାସନ ଜଙ୍ଗଲ ବିଭାଗ ଗୋଟେ ଠୋସ୍ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ଅଛି। ଆମ ପାଖରେ ଯେଉଁ ଅଛି ପାଚେରିପାଣି ଓ ବାଲିଡିହି ଦୁଇଟା ଗାଁ ଭିତରେ ଯେଉଁ ଆମର ପାଉଡ଼ି ସଂରକ୍ଷିତ ଜଙ୍ଗଲ ଅଛି, ତା ଭିତରେ ଯେଉଁ ଅଛି କିଛି ପୋଡ଼ୁ ଚାଷ ପାଇଁ ସେ ଗଛ କଟା ହେଉଛି, ତା'ର ଏନକ୍ୱାରି ଏବେ ଚାଲିଛି ଆଉ ଆମେ ଦେଖୁଛୁ କି କିଏ କିଏ ଲୋକ ଇନଭଲ୍ଭ ଅଛନ୍ତି ଆଉ ତା'ର ଏନକ୍ୱାରି ଅଣ୍ଡର ଦ ଏସିଏଫ୍ ଆଫରେଷ୍ଟ୍ରେସନ୍ ଚାଲିଛି ଆଉ ଏନକ୍ୱାରି ପରେ ଆମେ ପଦକ୍ଷେପ ନେବୁ। ଦେବଗଡ଼ ଜିଲ୍ଲାରେ ପ୍ରାୟ 54% ଜଙ୍ଗଲ ଜମି ରହିଛେ,
ହେଲେ ବନ ବିଭାଗର ଅବହେଳା ଲାଗିରି ଦିନକେ ଦିନ ଜଙ୍ଗଲ କମ୍ବାକେ ଲାଗୁଛେ। ଦେବଗଡ଼ନୁ ନିର୍ମାଲ୍ୟ ପ୍ରସାଦ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ନୂଆଖାଇ ଏକ୍ସପ୍ରେସ୍ କେ ନରଖମା ରହୁଛନ୍ତି।